ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାବା ଗ୍ରାମେଶ୍ୱର। ମୁଁ ଆସିଛି ତେରୁଣ୍ଡିଆ ଗ୍ରାମକୁ। ଏହି ଗ୍ରାମରେ ପୂଜା ପାଉଛନ୍ତି ବାବା ଗ୍ରାମେଶ୍ୱର। ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିକଟସ୍ଥ ତେରୁଣ୍ଡିଆ ଗ୍ରାମରେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଘର। ଓଡ଼ିଶାରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ 222ଟି ସ୍ମାରକୀ ରହିଛି। ସେଥିମଧ୍ୟରୁ ଗ୍ରାମେଶ୍ୱର ମନ୍ଦିର ଅନ୍ୟତମ। ଏହି ମନ୍ଦିରଟି ଦଶମ ଏକାଦଶ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଛି, ଯେଉଁ ସମୟରେ ସୋମବଂଶୀମାନେ ଶାସନ କରୁଥିଲେ। କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାର କ୍ରମ ବିକାଶ ନିର୍ମାଣ ଶୈଳୀକୁ ଅନୁଧ୍ୟାନ କଲେ ଜଣାଯାଏ, ଏହି ମନ୍ଦିରଟି ସୋମବଂଶୀ ରାଜତ୍ୱ ସମୟରେ ନିର୍ମାଣ ହୋଇଛି। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ କଳିଙ୍ଗ ଶୈଳୀର କ୍ରମ ବିକାଶ ହୋଇଛି। 1200ରୁ 13ଶହ ଶତାବ୍ଦୀ ମଧ୍ୟରେ କଳିଙ୍ଗ ସ୍ଥାପତ୍ୟର ସ୍ୱର୍ଣ୍ଣିମ ଯୁଗ ଥିଲା, ଯାହାର ମୁଖସାକ୍ଷୀ ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର। ସେ ଯାହା ବି ହେଉ, ବାବା ଗ୍ରାମେଶ୍ୱରଙ୍କ ମହିମା ଅବର୍ଣ୍ଣନୀୟ। ଏହି ମନ୍ଦିରର କଳାକୃତି କାରୁକାର୍ଯ୍ୟ ଅତି ଆକର୍ଷଣୀୟ। ଏହି ମନ୍ଦିର ପାରିପାର୍ଶ୍ୱିକ ବିକାଶ ସହ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟ ଚାଲିଛି।